ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସବୁଠୁ ବଡ଼ କଥା ଉଠୁଛି, 21 ଦିନ ଯେଉଁ ଏବେ ଲକଡାଉନ୍ ଅଛି କିମ୍ବା ତାଲାବନ୍ଦୀ ଅଛି, କି ତାପରେ 21 ଦିନ ପରେ ଆମେ ଯେତେବେଳେ ତାଲାବନ୍ଦୀରୁ ଖୋଲିଯିବା କିମ୍ବା ଭାରତ ସରକାର ଆମକୁ ଯେତେବେଳେ ମୁକ୍ତ କରିଦେବ, କି ସେତେବେଳେ କ'ଣ ସବୁ ଜିନିଷ ସଲ୍ଭ ହୋଇଯିବ? କରୋନା କ'ଣ ପୁରା ଏକଦମ ମରି ଯାଇଥିବ, ବାକି କୌଣସି ଲୋକଙ୍କ ପାଖରେ କ'ଣ କିଛି ନଥିବ? ବିଲକୁଲ ଆର୍ ଏନ୍ସର୍ ଆସୁଛି ନା, ଇଏ ଆରମ୍ଭ ମାତ୍ର। କାହିଁକି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଦେଖନ୍ତୁ, ଯଦି 2017 କଥା କହୁଛି, ଭାରତର ଜନସଂଖ୍ୟା ଟୋଟାଲି କାଉଣ୍ଟ ହୋଇଥିଲା ଯେଉଁ ସେନ୍ସେସ୍ରେ, ସେ କଥା କୁହାଯାଉଛି 133 କୋଟି ଜନତା ଭାରତରେ। ଯଦି ଚାଇନା କଥା ଦେଖା ହେବ 138 କୋଟି, ସେହି ତୁଳନାରେ ଯଦି USA କଥା ଦେଖା ହେବ, ଆମେରିକା କଥା ଦେଖା ହେବ 32 କୋଟି ଜନତା। କଥା ମନେ ରହିଲା, ଭାରତରେ 133 କୋଟି, ସେ ଅନୁସାରେ ଓନ୍ଲି 33 କୋଟି ଧରିଦିଅନ୍ତୁ ଖାଲି ଆମେରିକାରେ। କଥା ଉଠୁଛି କ'ଣ ନା, ଭାରତ ଏପର୍ଯ୍ୟନ୍ତ 133 କୋଟି ଲୋକଙ୍କରୁ ଓନ୍ଲି 80,000 ଲୋକଙ୍କୁ କରୋନା ଟେଷ୍ଟ କରିଛି କି ଅଛି କି ନାହିଁ। ତା ଭିତରୁ ଆମର ଯେତିକି ଯାହା ପଜିଟିଭ ବାହାରିଛି, ଡେଥ୍ ବି ଯାହା ହେଇଛି। ବଟ୍ ଆମେରିକା କଥା ଯଦି କହିବା, ତାର ଟୋଟାଲି ପପୁଲେସନ୍ କେତେ? 33 କୋଟି ଅନ୍ଲି, ଆମର 133, ତାର 33 କୋଟି। ସେ 33 କୋଟିରୁ ମିନିମମ 1.5 ଲକ୍ଷ ପାଖାପାଖି ସେ ଅଲରେଡ଼ି ଟେଷ୍ଟ କରିସାରିଲାଣି। ସେଇଥିପାଇଁ ମେ ବି ତାର ଅଧିକ ବାହାରିଛି, ଆମର କମ୍ ବାହାରିଛି। କଥା ଉଠୁଛି, ଯଦି ଆମେ 21 ଦିନ ପରେ ତାଲା ଖୋଲିଦେବା, କିମ୍ବା ଏ ଯେଉଁ ଆମର 14 ତାରିଖ ଦିନ ସରିଯାଉଛି, ତାପରେ ଏ ଜିନିଷ ସମସ୍ତେ ମୁକ୍ତ ହୋଇଯାଉଛନ୍ତି, କି ସେଇ ମୁକ୍ତ ବେଳେ କି ପୁରା ଭାରତ ଏବେ କରୋନା ନାହିଁ, ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି। ବିଲକୁଲ ଏଇଟା ନା କହିବା, କାରଣ ଆମର ବହୁତ ଲୋକଙ୍କୁ ଟେଷ୍ଟ କରାଯାଏ ନାହିଁ, ଏବେ ବି ବହୁତ ଲୋକଙ୍କ ପାଖରେ ଥିବ ବଟ୍ ସିମ୍ପଟମ୍ସ ଆସୁନାହିଁ। ମେ ବି କାହାକୁ 10 ତାରିଖ କି 12 ତାରିଖ ଯାହାକୁ ଧରିବ, ତାକୁ 15-20 ତାରିଖରେ ସିମ୍ପଟମ୍ସ ବାହାରିବ। ସେ ଗୋଟିଏ ଗୋଟିଏ ଲୋକ ଚାହିଁଲେ 500-100,000 ଲୋକଙ୍କୁ ବି ସ୍ପ୍ରେଡ୍ କରିଦେଇପାରିବେ। ଆମେରିକାରେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହା କହୁଛି ଯେ ଭାରତର ଯଦି ଫାଷ୍ଟ ଲକଡାଉନ୍ ପରେ ଖୋଲି ଦିଆଯିବ ଟୋଟାଲି ଦେଶକୁ, ତ ଦେଶ ସଡନ୍ଲି ଏକଦମ ଉପରକୁ ଉଠିଯିବ, ପୁରା ଏକଦମ ବହୁତ ଲୋକ ଏକାବେଳେ ମରିବେ। ତାପରେ ପୁଣି ରିପୋର୍ଟ ଆସିଛି କି ହଁ ଠିକ୍ ଅଛି, ଥରେ ବନ୍ଦ କରିଦେଲା ପରେ ଖୋଲିଲା ପରେ ଯଦି ବଢ଼ିବ ପୁଣି ଆଉ ଥରେ ଲକଡାଉନ୍ କରିଦେବା। ସେ ଜିନିଷ ବି କହିଛନ୍ତି, ସେକେଣ୍ଡ ଥର ବି ଲକଡାଉନ୍ କରିବ ଯଦି, ତ ସେଥିରେ ବି ଯେତେବେଳେ ଲକଡାଉନ୍ ସରିବ ପୁଣି ବି ବଢ଼ିବାର ଚାନ୍ସେସ୍ ଅଛି। କାରଣ ଏଥିପାଇଁ ଯେ ଭାରତ ବହୁତ ଟେଷ୍ଟ କରି ନାହିଁ, ଆମେରିକା ଏଇଥିପାଇଁ ତାର ବାହାରୁଛି ଯେ ଆମେରିକା ଅଲରେଡ଼ି ଟେଷ୍ଟ କରୁଛି, ଭାରତ ଟେଷ୍ଟ କରୁନାହିଁ। ତାପରେ କହିଛନ୍ତି ଯେ ଯଦି ତୃତୀୟ ଥର ଆଉ ଥରେ ତାଲାବନ୍ଦୀ ହେବ କିମ୍ବା ଲକଡାଉନ୍ ହେବ, ହଁ ସେ ସେଇ ଜିନିଷ କହିଛନ୍ତି, ଯଦି ତୃତୀୟ ଥର ତାଲାବନ୍ଦୀ ହେବ ମେ ବି ଏଇଥିରେ କିଛି କମିଯାଇପାରେ, ଭାରତ ମେ ବି ଗୋଟେ ସ୍ମୁଥରେ ଚାଲିପାରେ। ସବୁଠୁ ବଡ଼ କଥା ହେଉଛି, ଯଦି ଭାରତ ଥରେ 2-3 ଥର ତାଲାବନ୍ଦୀ କରିବ କଣ୍ଟିନ୍ୟୁଅସ୍, ଏମିତି ଭୋକରେ ବି ବହୁତ ଲୋକ ମରିଯିବେ। 21 ଦିନ ଭିତରେ ବହୁତ ପ୍ରକାର ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିଯିବ, ଯେତେବେଳେ ଖୋଲିଯିବ ବହୁତ ଗରିବ ବହୁତ ଖଟିକିଆ ସେମାନେ ଏବେ ବି ବହୁତ ହାହାକାର ହେଇଗଲେଣି ଅଲରେଡ଼ି, କେମିତି ଚଳିବ? ଠିକ୍ ଅଛି, ଫାର୍ଷ୍ଟ ଥର ପାଇଁ ସରକାର ଅଲରେଡ଼ି ଦେଇଦେଇଛି 4 ମାସର ଭତ୍ତା ହଉ କିମ୍ବା କେତେ ଗ୍ୟାସ୍ ହଉ ନହେଲେ ଆକାଉଣ୍ଟରେ ପଇସା ହଉ, ଏ ଜିନିଷ ଠିକ୍ ଅଛି। ବଟ୍ କଣ୍ଟିନ୍ୟୁ ଏ ଜିନିଷ ହେଲେ, ବଟ୍ ଭାରତ ସରକାର ପାଖରେ ବି ବହୁତ ଫିଜିକାଲ୍ ସର୍ଟ ଅଛି, ଏମିତିକି ଭାରତର ଅର୍ଥନୀତି ଏବେ ମାନ୍ଦା ଚାରିଥିଲା, 3 କ୍ୱାର୍ଟର ହେଇଗଲା, ତା'ମାନେ 9 ମାସ ହେଇଗଲା, ଆ ପରେ ପୁଣି ଆଉ ଭାରତ ସମ୍ଭାଳିବା ପାଇଁ ବି କହିବାକୁ ଗଲେ ଆମ ପାଖରେ ଅର୍ଥ ସର୍ଟେଜ୍ ପଡ଼ିଯିବ। ତେଣୁ ସମସ୍ତେ ଯଦି ସଜାଗ ହେବେ ମେ ବି କିଛି ଜିନିଷ ହେଇପାରିବ। ଆମ ତରଫରୁ କେତେଟା ଜିନିଷ ସଜେସନ୍ ଯେଉଁ ଆମେ କରିବୁ, ନିଶ୍ଚିତ ସେଇଟା ମାନିବା ପାଇଁ ଚେଷ୍ଟା କରନ୍ତୁ ଯଦି ଆପଣଙ୍କୁ ଠିକ୍ ଲାଗୁଛି। ଫାର୍ଷ୍ଟ ଆପଣ ଭାବନ୍ତୁ, 1 ବର୍ଷ ଲକଡାଉନ୍ରେ ନିଜେ ରୁହନ୍ତୁ, ସରକାର 21 ଦିନ ସାରିଦେଲେ ଠିକ୍ ଅଛି, ଆପଣ ଭାବନ୍ତୁ ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ଏବେ ଲକଡାଉନ୍, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ନାହିଁ। ଭ୍ୟାକ୍ସିନ୍ ବାହାରିବା ପାଇଁ ଅଲରେଡ଼ି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହିସାରିଛି 12-18 ମାସ ଲାଗିବ, 1.5 ବର୍ଷ ଆପଣ ମାନିକି ଚାଲନ୍ତୁ ଲାଗିବ। ତେଣୁ ଏଟଲିଷ୍ଟ ବର୍ଷେ ପାଖାପାଖି ଆପଣ ଲକଡାଉନ୍ ରୁହନ୍ତୁ। ଇନ୍ ଦ ସେନ୍ସ ଏହା କହିବା ପାଇଁ ଚାହୁଁଛି, ଓନ୍ଲି ଏସେନ୍ସିଆଲ୍ କଥାରେ ହିଁ ବାହାରକୁ ଯିବେ, ବାକି ଟାଇମ୍ରେ ବିଲକୁଲ ବାହାରକୁ ଯାଆନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଘରେ ରହିକି ଯେତିକି ସମୟ କାମ ହୋଇପାରେ, ହଁ ଏସେନ୍ସିଆଲ୍ ହେଲେ ବାହାରକୁ ଯିବେ। ସେକେଣ୍ଡ, ଦୁନିଆ ବଦଳୁଛି, ତାକୁ ଗ୍ରହଣ କରନ୍ତୁ। ୟେସ୍, ଆମେ ଏବେ ମାସେ 2 ମାସ ପୂର୍ବରୁ ଯେଉଁ ଭଳିଆ ଦୁନିଆକୁ ଭାବୁଥିଲେ, ଏବେ ବିଲକୁଲ ସେୟା ନୁହେଁ, ବଦଳି ଯାଇଛି। ଆମ ମନ, ଆମ ଚରିତ୍ର କିମ୍ବା ଆମ କଥାବାର୍ତ୍ତା ଚାଲିଚଳନ, ଏ ଜିନିଷ ବି ବଦଳିବାକୁ ପଡ଼ିବ। ନିଶ୍ଚିତ ଆମକୁ ସାଙ୍ଗସାଥି ମାର୍କେଟ ବୁଲିବାକୁ ଭଲ ଲାଗେ, ବଟ୍ ସମୟ ବଦଳୁଛି ଯେହେତୁ, ଆମକୁ ବଦଳିବାକୁ ପଡ଼ିବ, କାହିଁକିନା ଜୀବନ ମରଣର କଥା। ଥାର୍ଡ କଥା ରହିଛି କ'ଣ, ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। 21 ଦିନ ପରେ ତା ମାନେ ନୁହେଁ ଯେ ଭାରତ ସରକାର ସବୁ ଏକଦମ ଠିକ୍ଠାକ୍ କରିଦେଲା, ଆମେ ବିଲକୁଲ ଖୋଲମ ଖୋଲା ହେଇ ବୁଲିବା, କେବେ ସମ୍ଭବ ନୁହେଁ। ଏଇଟା ବିଲକୁଲ 1.5 ବର୍ଷ ପର୍ଯ୍ୟନ୍ତ ଭାବନ୍ତୁ, ଆପଣ ସେଇ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରନ୍ତୁ, ହାତ ଧୋଇବା, ପରିଷ୍କାର ପରିଚ୍ଛନ୍ନ ରହିବା, ମାସ୍କ ପିନ୍ଧିବା, ପ୍ଲସ୍ ଲୋକଙ୍କ ଠାରୁ ଦୂରେଇ ରହିବା। ସେକେଣ୍ଡ, ଘର ଆଉ ବାହାର ସଫା ରଖନ୍ତୁ। ୟେସ୍, କାହିଁକିନା ବ୍ୟାକ୍ଟେରିଆ ଭାଇରସ୍ ତା ମାନେ ନୁହେଁ ଯେ ଖାଲି ଏଇଠି ଆସି ପହଞ୍ଚି,
କରୋନାରେ ବିଲକୁଲ ଅଲଗା ଆଡ଼େ ବି ଭାଇରସ୍ ଅଛି, ବଟ୍ ସେଟା ଅଧିକା ଯେତେବେଳେ ହେଇଯାଏ ଆମେ ବଡିକି ଆଟାକ୍ କରିଦେବ। ବହୁତ ଜୀବଜନ୍ତୁ ପାଖରେ ବି କରୋନା ଅଛି, କରୋନା ତା ମାନେ ନୁହେଁ ଯେ ଏବେ ଫାର୍ଷ୍ଟ ଟାଇମ୍ ଆସିଲା, ଆଗରୁ ବି କରୋନା ସାର୍ସ ଡିଜିଜ୍ ଆସିଥିଲା, ବଟ୍ ତାକୁ ବି କଣ୍ଟ୍ରୋଲ କରାହେଇଛି। ବଟ୍ ହଁ, ଏଇଟା ଯେଉଁ ଆ ପାଇଁ ଟିକେ ଏକ୍ସଟ୍ରା ସ୍ପେଶାଲି ନେବାକୁ ପଡ଼ିବ। ସେକେଣ୍ଡ କଥା ହେଉଛି ଯୋଗ ଓ ବ୍ୟାୟାମ କରି ରୋଗ ପ୍ରତିରୋଧ ଶକ୍ତି ବଢ଼ାନ୍ତୁ। ବହୁତ ବଡ଼ ଜିନିଷ ଆମ ବଡି ଭିତରେ ଯେଉଁ ରୋଗ ପ୍ରତିରୋଧକାରକ ଶକ୍ତି ଅଛି, ତାକୁ ବ୍ୟାୟାମ କରିବା, ଯୋଗ କରିବା, ଭଲ ଖାଦ୍ୟ ଖାଇବା, ହଁ ଠିକ୍ଠାକ୍ ରହିବା, ହଁ ତ ଏହା ହେଲେ କ'ଣ ନା ଭିତରେ ଯେଉଁ ଆମ ବଡି ଭିତରେ ଇମ୍ୟୁନିଟି ପାୱାର ଏ ଜିନିଷ ବଢ଼ିଯିବ, ଯାହାକି କରୋନା ଆସିଲେ ବି ତା ଏଗେନଷ୍ଟ ଲଢ଼ିକି ଆମେ ଜିତିପାରିବା। ତାପରେ କ'ଣ, 1 meter ଦୂରତା ବଜାୟ ରଖନ୍ତୁ। ହଁ, ଯୁଆଡ଼େ ବି ଯାଉଛନ୍ତି, ମାର୍କେଟ ହଉ, ବ୍ୟାଙ୍କ ହଉ, ହସ୍ପିଟାଲ, ଯେଉଁଠି 1 meter ଦୂରତା ଅଲଗା ଲୋକଙ୍କ ପାଖରେ ଦୂରେଇ ବଜାୟ ରଖନ୍ତୁ। ପ୍ଲସ୍ ଯାହାକୁ କାଶ ଛିଙ୍କ ଜ୍ୱର ହୋଇ ତା ବିଲକୁଲ ତାଠାରୁ ଟିକେ ଦୂରେଇ ରଖନ୍ତୁ। ଘରେ ଯଦି କାହାକୁ ହଉଛି ତାକୁ ବି ମାସ୍କ ପିନ୍ଧନ୍ତୁ, ତାକୁ ଠାରୁ ବି ଟିକେ ଦୂରେଇକି ରୁହନ୍ତୁ। ଦେଖନ୍ତୁ, ରୋଗୀକି ଘୃଣା କରନ୍ତୁନି, ରୋଗକୁ ଘୃଣା କରନ୍ତୁ, ଏଇଟା ଜାଣିବା ଦରକାର। ଓକେ, ସେକେଣ୍ଡ କଥା, ସରକାରଙ୍କ କଥା ମାନନ୍ତୁ। ସରକାର ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର ଇନଫର୍ମେସନ ନେଇକି ଆସୁଛନ୍ତି, ବିଲକୁଲ ମାନନ୍ତୁ। ହଁ, ନ ମାନିଲେ ବହୁତ ହଇରାଣ ହୋଇଯିବ। ଇଏ ଯେଉଁ ଯୁଦ୍ଧ ଆମର ସମସ୍ତଙ୍କର, ପୁରା ଭାରତୀୟ, ପୁରା ବିଶ୍ୱଙ୍କର ଏବେ ଆରମ୍ଭ ହୋଇଛି, ଆହୁରି ଆମକୁ ବର୍ଷେ 2 ବର୍ଷ ଏଥିରୁ ଯୁଝିବାକୁ ପଡ଼ିବ। ନିଶ୍ଚିତ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଠିକ୍ ଲାଗିଥିବ, ଆପଣ ଏ ଜିନିଷ ମାନନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।